ଆଜି ଆମେ ଜାଣିବା କାହ୍ନାର ପରମ ଭକ୍ତ କରମାବାଈଙ୍କ କାହାଣୀ। କରମାବାଈ 1615 ମସିହା ରାଜସ୍ଥାନର ଜଣେ ଜୀବନ ନାମକ ଚାଷୀ ଘରେ ସେ ଜନ୍ମ ହୋଇଥିଲେ। ତାଙ୍କ ବାପା କାହ୍ନାଙ୍କର ପରମ ଭକ୍ତ ଥିଲେ। ସେ ସବୁବେଳେ କାହ୍ନାଙ୍କୁ ଭୋଗ ଲଗେଇକି ହିଁ ଖାଇବା ଖାଉଥିଲେ। ଆଉ ଏଇସବୁ ଦେଖି କରମାଙ୍କ ପିଲାଦିନ କଟୁଥିଲା। ଧୀରେ ଧୀରେ କରମା ବଡ଼ ହେଲେ। ଆଉ ଦିନେ କରମାଙ୍କ ବାପା ତୀର୍ଥରେ ବାହାରିଲେ ଆଉ କରମାଙ୍କୁ କହିଲେ, ଆଜିଠୁ କାହ୍ନାଙ୍କ ଦାୟିତ୍ୱ ତୋର, ତାଙ୍କୁ ଭୋଗ ଲଗେଇକି ତୁ ଖାଇବୁ। କରମା ଖୁସିରେ କାହ୍ନାଙ୍କ ଦାୟିତ୍ୱ ନେବାକୁ ହଁ କହିଲେ। ତା ପରଦିନ କରମା ସକାଳୁ ଉଠି ଖେଚିଡ଼ି କଲେ ଆଉ କାହ୍ନାର ଆଗରେ ରଖିକି କହିଲେ, ଯେତେବେଳେ ତୁମକୁ ଭୋକ ହେବ ସେତେବେଳେ ତୁମେ ଖାଇନେବ, ତା ଭିତରେ ଆଉ ଯାହା କାମ ଅଛି ମୁଁ ସେସବୁ କରିନିଏ। କାମ ସାରି କରମା ଆସି ଦେଖନ୍ତି ତ କାହ୍ନା ପ୍ରସାଦ ଖାଇନଥାଏ। ଭାବିଲେ ଘିଅ ଆଉ ମହୁ ବେଶୀ ଦେଇଦେଲେ କାହ୍ନା ତାଙ୍କୁ ଖାଇଦେବ, କାଳେ କାହ୍ନାକୁ ବେଶୀ ଭଲ ଲାଗିବ ସେଥିପାଇଁ। ତଥାପି ପ୍ରଭୁ ଖାଉନଥାନ୍ତି। ତାପରେ କରମା କାହ୍ନାଙ୍କୁ କହିଲେ, ହଉ ପ୍ରଭୁ, ତମେ ଯଦି ଆଜି ପ୍ରସାଦ ନ ଖାଇବ ତାହେଲେ ମୁଁ ବି ଖାଇବିନି। ସକାଳୁ ସନ୍ଧ୍ୟା ହେଲା, କାହ୍ନା କରମାଙ୍କର କଷ୍ଟ ନ ଦେଖିପାରି ହଠାତ୍ ସେ ମୂର୍ତ୍ତିରୁ ଆବାଜ ଆସିଲା, କରମା କରମା, ମୁଁ ଖାଇବି କେମିତି, ତୁ ତ ପରଦା କରିନୁ। ତାପରେ କରମା କହିଲେ, ଆଚ୍ଛା ଏଇ କଥା ପ୍ରଭୁ, ସେତେବେଳୁ ଯଦି କହିଦେଇଥାନ୍ତ ତାହେଲେ ମୁଁ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତି। ଏଇ କଥା ପାଇଁ ନିଜେ ତ ଭୋକରେ ରହିଲ ରହିଲ, ମୋତେ ବି ଭୋକରେ ରଖିଲ। ତାପରେ କରମା ଭାବିଲେ, ମୁଁ କାଲିଠୁ ଆଗେ ଖେଚିଡ଼ି କରିନେବି, ପ୍ରଭୁଙ୍କୁ ଭୋକ ହେଉଥିବ, ଆଗେ ଭୋଗ ଲଗେଇଦେବି, ତାପରେ ନିତ୍ୟକର୍ମ କରିବି। ଏମିତି ସବୁଦିନ ସକାଳୁ ଉଠି ସେ ଆଗେ କାହ୍ନାଙ୍କୁ ଭୋଗ ଲଗେଇ ଦିଅନ୍ତି, ତାପରେ ସେ ତାଙ୍କ ନିତ୍ୟକର୍ମ କରନ୍ତି। ଆଉ କାହ୍ନା ବି ତାଙ୍କ ଖେଚୁଡ଼ି ବହୁତ ଖୁସିରେ ଖାଇନିଏ। କିଛି ଦିନ ପରେ କରମାଙ୍କ ବାପା ତୀର୍ଥରୁ ଫେରିଲେ ଆଉ କରମାଙ୍କୁ ପଚାରିଲେ, ତୁ କେମିତି ଅଛୁ? କରମା କହିଲେ, ମୁଁ ଭଲ ଅଛି। ଆଉ ହଁ, ତମେ ଗଲା ପରେ ପରେ କାହ୍ନା ତ ବହୁତ ନଖରା କଲା, ଆଉ କିନ୍ତୁ ସେ ଏବେ ସକାଳୁ ଖାଇଦେଉଛି। ଏକଥା ଶୁଣି କରମାଙ୍କ କଥା ତାଙ୍କ ବାପା ବିଶ୍ୱାସ କଲେନି। ତାପରେ କରମା କହିଲେ, ହଉ ବାପା, ବିଶ୍ୱାସ ହେଉନି ତ କାଲି ସକାଳେ ତୁମେ ନିଜେ ଦେଖିଦେବ। ତାପରେ କରମାଙ୍କ ବାପା ଦେଖି ନିଜେ ଆଶ୍ଚର୍ଯ୍ୟ ହେଇ କହିଲେ, ଆରେ ପ୍ରଭୁ, ମୁଁ ତୁମକୁ ତୀର୍ଥରେ ଖୋଜୁଛି, ତମେ ଦେଖିଲା ବେଳକୁ ଆମ ଘରେ ହିଁ ଅଛ। ଏମିତି କିଛି ଦିନ ପରେ ତାଙ୍କ ବାପାଙ୍କର ଦେହାନ୍ତ ହେଇଗଲା ଆଉ ଧୀରେ ଧୀରେ କରମା ବୁଢ଼ୀ ହେଇଗଲେ। ତାପରେ ସେ ତାଙ୍କ କାହ୍ନାଙ୍କ ମୂର୍ତ୍ତିକୁ ଧରି, ତାଙ୍କ କାହ୍ନାକୁ ଧରି ସେ ତୀର୍ଥରେ ବାହାରିଲେ। ସବୁଆଡ଼େ ତୀର୍ଥ କରିସାରିଲା ପରେ ସେ ପୁରୀରେ ପହଞ୍ଚିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତାପରେ ସେ ଜଗନ୍ନାଥଙ୍କୁ କହିଲେ, ହେ ପ୍ରଭୁ, ମୋର ଏବେ ଏଇଟା ଶେଷ ଶେଷ ଠିକଣା, ମୁଁ ଏବେ ଏଇଠି ରହି ତୁମର ପୂଜା କରିବି। ତାପରେ ସେ ସେହିପରି କାହ୍ନାଙ୍କୁ ଖେଚୁଡ଼ି ତିଆରି କରିକି ଦିଅନ୍ତି। ଆଉ ସେ କାହ୍ନାଙ୍କୁ ଯେତେବେଳେ ପ୍ରସାଦ ଦିଅନ୍ତି, ଛୋଟ ପିଲା ରୂପରେ ଜଗନ୍ନାଥ ମହାପ୍ରଭୁ ଆସି ତାଙ୍କ ଘରେ ଖେଚୁଡ଼ି ଖାଇକି ଯାଆନ୍ତି। ଏମିତି ଖୁସିରେ ଖୁସିରେ କରମାଙ୍କ ଦିନ, ଆଉ ପ୍ରଭୁ ଜଗନ୍ନାଥ ବି ବହୁତ ଖୁସିରେ ଖେଚୁଡ଼ି ଖାଇ ତାଙ୍କ ଦିନ ସରୁଥାଏ। ଦିନେ ସାଧୁ ଆସି କହିଲେ କି ତାଙ୍କୁ ନିତ୍ୟକର୍ମ ସାରି ପ୍ରସାଦ ଦେବାକୁ ହେବ। ତାପରେ କରମା ସେ ସାଧୁଙ୍କ କଥା ଶୁଣି ତାଙ୍କ ନିତ୍ୟକର୍ମ ସାରି ସେ ସବୁବେଳେ କାହ୍ନାଙ୍କୁ ଖାଇବାକୁ ଦିଅନ୍ତି। ଏମିତି ହେଲା ବେଳକୁ ବହୁତ ଡେରି ହୁଏ। ତାପରେ ଜଗନ୍ନାଥ ମହାପ୍ରଭୁ ଗୋଟେ ପୂଜାରୀଙ୍କୁ ସ୍ୱପ୍ନାନ୍ତି କି ମୋ ଭକ୍ତ କେତେ ଭକ୍ତିରେ ମୋ ପାଇଁ ଖେଚୁଡ଼ି ତିଆରି କରେ, ହେଲେ ତାଙ୍କୁ ଜଣେ ସାଧୁ ଯାଇ କହିଛନ୍ତି କି ନିତ୍ୟକର୍ମ ସାରି ମୋତେ ପ୍ରସାଦ ଦେବା ପାଇଁ। ଏମିତି ହେଲା ବେଳକୁ ବହୁତ ଡେରି ହେଇଯାଉଛି। ମୁଁ ସକାଳୁ ଉଠି ଆଗେ ତା ପାଖକୁ ଯାଇ ଖେଚୁଡ଼ି ଖାଇଦେଇ ଆସେ, ପୁଣି ହାତ ନ ଧୋଇକି। ଏଠି ବି ତ ମୋ ଭକ୍ତମାନେ ମୋତେ ଅପେକ୍ଷା କରିଥାନ୍ତି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସେ। ହେଲେ ଏମିତି ହେଲା ବେଳକୁ ବହୁତ ଡେରି ହେଇଯାଉଛି। ତାଙ୍କୁ କୁହ ତାଙ୍କ ପୂଜାରେ କିଛି ବିଧିବିଧାନ ଦରକାର ନାହିଁ, ସେ ଯେମିତି ପୂଜା କରୁଥିଲେ ସେ ସେମିତି ପୂଜା କରନ୍ତୁ, ମୁଁ ସେମିତି ହିଁ ଖୁସିରେ ଅଛି। ତାପରେ ସେ ପୂଜାରୀ ସେଇ ସାଧୁ ଜଣଙ୍କୁ ଜଣେଇଲେ। ସାଧୁ ବାବା ଯାଇକି କରମାଙ୍କୁ ସବୁ କଥା କହି ହାତ ଯୋଡ଼ି କ୍ଷମା ମାଗି କରମାଙ୍କୁ କହିଲେ କି ତମେ ଯେମିତି ପୂଜା କରୁଥିଲ, ତମେ ଠିକ୍ ସେମିତି ପୂଜା କର। ତମ ପ୍ରଭୁ ତମ ପୂଜାରେ ସେମିତି ଖୁସିରେ ଅଛନ୍ତି। କରମା ଏତେ କଥା ଶୁଣି ବହୁତ ଖୁସିରେ ଯେମିତି ସେ ପ୍ରସାଦ ଦେଉଥିଲେ ପ୍ରଭୁ ଜଗନ୍ନାଥଙ୍କୁ, ସେମିତି ହିଁ ଦେଲେ। କିଛି ଦିନ ପରେ କରମାଙ୍କ ଦେହାନ୍ତ ହେଇଗଲା। ଠାକୁରଙ୍କ ଆଖିରୁ ଲୁହ ଝରିଲା। ଏକଥା ଦେଖି ପୂଜାରୀମାନେ ଡରିଗଲେ ଆଉ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆମ ଦ୍ୱାରା କ'ଣ କିଛି ଭୁଲ ହେଇଯାଇଛି? ରାତିରେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଆସି କହିଲେ, କେତେ ଭକ୍ତିରେ ମୋ ଭକ୍ତ ମୋତେ ଖେଚେଡ଼ି କରିକି ଖାଇବାକୁ ଦେଉଥିଲା, ଏବେ ଦେହାନ୍ତ ହେଇଯାଇଛି, ଏବେ ମୋତେ ଖାଇବାକୁ ଖେଚୁଡ଼ି କରିକି କିଏ ଦେବ? ସେଇ କଥାର ମୋର ଦୁଃଖ। ତାପରେ ସମସ୍ତେ ଚିନ୍ତା କଲେ କି କରମା ବାଇଙ୍କ ନାଁରେ ଖେଚେଡ଼ି ଭୋଗ ହେବ। ସେଇ ଦିନଠୁ ସେ ପ୍ରଥା ସେବେଠୁ ଆଜି ଯାଏଁ ବି ଚାଲି ଆସିଛି। ଏବେ ବି ସକାଳେ ମହାପ୍ରଭୁଙ୍କ ପାଖରେ ଖେଚେଡ଼ି ଭୋଗ ବାଇଙ୍କ ନାଁରେ। ଏଥିରୁ ଆମେ ଏଇଆ ଜାଣିଲେ ଯେ ଆମ ଜଗନ୍ନାଥ ମହାପ୍ରଭୁ ଟିକେ ଭକ୍ତିରେ ଯାହା ବି ଛୋଟ ହଉ ବଡ଼ ହଉ